कौन कौन पार्क जीवा पाई मना कह ଯିବା ପାଇଁ ମନା आउ मोबाइल देखिबे नी कि पिला माने ନାଇଁ केमती କେମିତି ଦେଖିବ ନା ଏମିତି ମୁଭି ଦେଖି हाँ कि ହଁ ओहो केमती कहूतिला सेते बेले पिला माने ପିଲାମାନେ ମୋବାଇଲ ଦେଖିବା ନାଇଁ ଅନ୍ କରିବା हाँ ଅନ୍ କରିବା तमे पार्क जीवो कि एपड़ देखी कुह नाई बाबा ଦେଖି ମୋବାଇଲ ଦେଖିବା ନାଇଁ हाँ हाँ आज पार्क जाओनी बाबा ଯିବି कौन पाई जीवो ଖେଳିବା ପାଇଁ ଯିବି ଯେ ପାର୍କ तमे तमे बेसी खेली दउच ଖେଳିବିନି केते खेलिबो हेले ଏକ एक ତିନି ଖେଳିବି कौन खेली थाउच पार्क रे कहलो मते टिके ଯେ ପାର୍କ ସାଙ୍ଗେ हाँ कौन खेली थाउच कौन खेली थाउच जो ମୁଁ ତ ଖେଳିଥାନ୍ତି हाँ कि तमे बे पार्क जीविका कहूच कि ହଁ नाई बाबा जाओनी ନା ଦେମେ केमती रिक्वेस्ट करके कहूतिलो कहलो मते ମୁଁ ତ ନାଇଁ ନାଇଁ ମତେ କେମିତି ରିକ୍ୱେଷ୍ଟ କରି କହୁଥିଲ କେମିତି ଯିବି ମାମା ବୋଲି କେମିତି କହୁଥିଲ କୁହ ତ କୁହ କୁହ यार देखो एंती କୁହ ପ୍ଲିଜ୍ ମାମା ହଁ ଆସିବେ ମାମା ପ୍ଲିଜ୍ ହଁ ହଁ ଆସିବେ ପ୍ଲିଜ୍ ପାର୍କ ଯିବ ଅଳ୍ପ ସମୟ ଖେଳିକି ଆସିବ ନା ପକ୍କା ପକ୍କା ପାପା ପକ୍କା ହଉ କାହା ସାଙ୍ଗରେ ଖେଳୁଛ କିଏ କିଏ ଆସୁଛନ୍ତି ମତେ ଟିକେ କହିଲ ଭାଇ ଆଇଛନ୍ତି ଆଉ ଆଉ ଦୀପା ଦୀପା ଦିଦି ଆଉ ଆଉ କୁଦା ନାଇଁ ଜାଣିନ କି କେମିତି ଜାଣିନ ପାଇକା ଆଣ୍ଟି ଦା ନାଇଁ ମତେ ପାଇ ଓହୋ ହଉ ଠିକ୍ ଅଛି କେତେ ସମୟ ଖେଳିକି ଆସିବ କେତେ ମିନିଟ୍ ଖେଳିକି ଆସିବ ଏତେ ଏତେ ମିନିଟ୍ ବୋଲେ କେତେ ମିନିଟ୍ ହାଁ ଏତେ ନାଇଁ 10 ମିନିଟ୍ କେତେ ମିନିଟ୍ ପାଟିରେ କୁହ 10 ମିନିଟ୍ 10 ମିନିଟ୍ ଖେଳିକି ଆସିବ ଓକେ ବେଶୀ ଦୌଡ଼ା ଦୌଡ଼ି କରିବନି ଅଳ୍ପ ସମୟ ଖେଳିକି ପଳେଇ ଆସିବ ହେଲା ପକ୍କା ଥ୍ୟାଙ୍କ ୟୁ କିଏ କହିବ ଥ୍ୟାଙ୍କ ୟୁ ମାମା ଓକେ ଭେରି ଗୁଡ୍ ବୟ